ନମସ୍କାର, ଆପଣ ଦେଖୁଛନ୍ତି ନୂଆ ଓଡ଼ିଶା ସମ୍ବାଦ। ହୀରାକୁଦ ଡ୍ୟାମ୍ରେ କ'ଣ ସତରେ ଏକ ବିଶାଳ କୁମ୍ଭୀର ଦେଖାଯାଇଛି? ଏହାକୁ ନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେଉଛି। ଭିଡିଓ ଦେଖି ଅନେକ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ତେବେ ସତ କ'ଣ, ଆସନ୍ତୁ ଜାଣିବା। ଭାଇରାଲ ହେଉଥିବା ଭିଡିଓରେ ଜଳାଶୟ ନିକଟରେ ଏକ ବଡ଼ କୁମ୍ଭୀର ପରି ଦେଖାଯାଉଥିବା ଜୀବ ନଜରକୁ ଆସୁଥିବା ଦାବି କରାଯାଉଛି। ଏହା ହୀରାକୁଦ ଡ୍ୟାମ୍ ଅଞ୍ଚଳର ବୋଲି କିଛି ଲୋକ କହୁଛନ୍ତି। ଭିଡିଓଟି ସାମ୍ନାକୁ ଆସିବା ପରେ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ବଢ଼ିଯାଇଛି। ତେବେ ଲୋକ ଏହାକୁ ଦେଖି ଡ୍ୟାମ୍ ନିକଟକୁ ନ ଯିବାକୁ ପରାମର୍ଶ ଦେଉଥିବା ବେଳେ ଅନ୍ୟପଟେ ଅନେକ ଲୋକ କହୁଛନ୍ତି ଯେ ଏହି ଭିଡିଓର ସତ୍ୟତା ଯାଞ୍ଚ ହେବା ଆବଶ୍ୟକ। ହୀରାକୁଦ ଡ୍ୟାମ୍ ଭାରତର ସବୁଠାରୁ ବଡ଼ ମାଟି ବନ୍ଧମାନଙ୍କ ମଧ୍ୟରୁ ଗୋଟିଏ ଏବଂ ଏହାର ବିଶାଳ ଜଳାଶୟ ଓ ବନ୍ୟଜୀବ ପାଇଁ ମଧ୍ୟ ପରିଚିତ। ଏହା ନିକଟରେ ଥିବା ବନାଞ୍ଚଳ ଓ ଜଳାଶୟରେ ବିଭିନ୍ନ ପ୍ରକାରର ବନ୍ୟପ୍ରାଣୀ ଦେଖିବାକୁ ମିଳିଥାଏ। ତେବେ ଏହି ଭାଇରାଲ ଭିଡିଓ ସତରେ ହୀରାକୁଦ ଡ୍ୟାମ୍ର କି ନୁହେଁ, ସେ ନେଇ କୌଣସି ସରକାରୀ ପୁଷ୍ଟି ମିଳିନାହିଁ। ସେଥିପାଇଁ ଭାଇରାଲ ଭିଡିଓକୁ ଦେଖି ଭୟଭୀତ ନ ହୋଇ ସରକାର ସୂଚନାକୁ ଅପେକ୍ଷା କରିବା ଉଚିତ। ଯଦି ଆପଣ ହୀରାକୁଦ ଡ୍ୟାମ୍ କିମ୍ବା ଜଳାଶୟ ଅଞ୍ଚଳକୁ ବୁଲିବାକୁ ଯାଉଛନ୍ତି, ତେବେ ନଦୀ କିମ୍ବା ଜଳକୂଳକୁ ଅତି ନିକଟକୁ ଯାଆନ୍ତୁ ନାହିଁ। ବନ ବିଭାଗ କିମ୍ବା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ସମସ୍ତ ନିର୍ଦ୍ଦେଶ ପାଳନ କରନ୍ତୁ।